ନ ଜାଣିଲା ଯୁଦ୍ଧ ମାଗ ଆରମ୍ଭିଲି ଆଣି ତୋତେ ସୁମରଣା ଯେ କରନ୍ତି ସଚିପତି ମାଗ କରନ୍ତି କୁବେର ସୁଖ ବିଳାସନ୍ତି ତୋତେ ସୁମରଣା ମାଗ କରନ୍ତି କୁବେର ଧନପତି ପଣେ ମାଗ ବିଖ୍ୟାତ ସଂସାର ବିଷ୍ଣୁଙ୍କ ଆଳୟରେ ନାମ ସରସ୍ୱତୀ ଈଶ୍ୱରଙ୍କ ଘରେ ମାଗ ବୋଲାଉ ପାର୍ବତୀ ଏକ ହସ୍ତରେ ଖର୍ପର ମାଗ ଅନ୍ୟ ହସ୍ତେ ଖଣ୍ଡା ଅନର୍ଗଳ ତୋର ମାଗ ସିଦ୍ଧ ପର ଚଣ୍ଡା ମନ୍ଦାର ପୁଷ୍ପରେ ମାଗ ଭୂଷଣ ଶରୀର ମନ୍ଦାର ପୁଷ୍ପରେ ମାଗ ଭୂଷଣ ଶରୀର ବାହୁରେ ତାଡ଼ ତୋର ଚରଣେ ନୂପୁର ହେମନ୍ତ ଦିବ୍ୟ ରୂପକୁ ଧରିଣ ଗିରିଜା ବିଷ୍ଣୁ ରୂପେ ମୋଇଲୁ ତୁ ସମସ୍ତ ପରଜା ସଙ୍କଟ ତାରିଣୀ ମାତ ଉଦ୍ଧରିବ ମୋତେ ବିପତ୍ତି କାଳରେ ମୋହି ଡାକୁଅଛି ତତେ ମାଗୋ ସର୍ବମଙ୍ଗଳା କୂଳେ ଲଗାଅ ପ୍ରାଣୀଙ୍କ ବେଳା।